ଆମେ ଆହ୍ୱାନ ଦଉଛୁ, କୌଣସି ଲୋକ ମାଇକ୍ରୋ ଫାଇନାନ୍ସର ଇନଷ୍ଟଲମେଣ୍ଟ ଭରିବ ନାହିଁ। ଗାଁରେ କିଏ ପଶିକି ଜୋର ଜବରଦସ୍ତି କାହାଠୁ ଟଙ୍କା ଆଦାୟ କରିବ ଆମେ ଦେଖିବୁ। ତେଣୁ ଆମର ପ୍ରଶ୍ନ ଯେ ଏତେ ଫାଇନାନ୍ସ କମ୍ପାନୀଙ୍କୁ ଓଡ଼ିଶାରେ ପ୍ରଶ୍ରୟ କିଏ ଦେଲା? ରାଜ୍ୟରେ ଏତେ ଫାଇନାନ୍ସ କମ୍ପାନୀ ଅନିୟନ୍ତ୍ରିତ ଭାବରେ ଛତୁ ଫୁଟିଲା ଭଳିଆ କାମ କରୁଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ହିସାବ ଅଛି କି? ଆମେ ଯାହା ଜାଣୁଛୁ, ଏସ୍କେଏସ୍ ଫାଇନାନ୍ସ, ସିଏସ୍କେ ଫାଇନାନ୍ସ, ଏସ୍ସିଏସ୍, ଅନ୍ନପୂର୍ଣ୍ଣା, ଭେକ୍ଟର, ଏମିତି 30ରୁ ଉର୍ଦ୍ଧ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗାଁ ଗହଳିରେ ଲୋକମାନଙ୍କୁ ଋଣ ଚାପ ଭିତରେ ଗ୍ରାସ କରିକି ରଖିଛନ୍ତି। ଏବଂ ଏଇଟା କିଛି ଘଟଣା ଆମେ ଆପଣଙ୍କୁ କହିଲୁ, ସେଇ ଅଳା ଯୋଡ଼ିରେ 5-7 ଜଣ ଲୋକ ଆଗରୁ ଆତ୍ମହତ୍ୟା କରିସାରିଛନ୍ତି, ଏ କାରଣରୁ 10-15 ଜଣ ଗାଁ ଛାଡ଼ିକି ପଳାଇଛନ୍ତି। ଏବଂ ଆପଣ ଅନେକ ଉଦାହରଣ ତାର ଅଛି ଗାଁ ଛାଡ଼ିକି ଯିବାର, ଏଇ ଋଣରୁ ମୁକ୍ତି ପାଇବା ପାଇଁ। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, କେତେ କମ୍ପାନୀ ଓଡ଼ିଶାରେ କାମ କରୁଛନ୍ତି, ତାଙ୍କର ନିୟନ୍ତ୍ରକ କିଏ, ତାଙ୍କୁ କିଏ ନିୟନ୍ତ୍ରଣ କରୁଛି? ସେମାନେ 15%ରୁ ଅଧିକା ସୁଧ ନେବେ ନାହିଁ, ରାଜ୍ୟ ସରକାର ଏହାକୁ ନିଶ୍ଚିତ କରିଛନ୍ତି କି? ରାଜ୍ୟ ସରକାରଙ୍କ ପାଖରେ ଏମାନଙ୍କୁ ଲାଇସେନ୍ସ ଦେବାର କିଛି ମେକାନିଜମ୍ ଅଛି କି? ଏମାନେ କାହାକୁ ଋଣ ଦେବେ, ଋଣ ସୁଝିପାରୁ, ଲୋକର ଋଣ ସୁଝିପାରୁଥିବାର କ୍ଷମତା ଅଛି କି ନାହିଁ, ୟାକୁ ଚେକ୍ କରିବାର କିଛି ମେକାନିଜମ୍ ଅଛି କି? ଏସ୍ଏଚ୍ଜି ଗ୍ରୁପ, ପ୍ରାଇଭେଟ୍ ଋଣ ଦେବା କମ୍ପାନୀ ଏବଂ ରାଜ୍ୟ ସରକାର, ଏହି 3 ଜଣଙ୍କ ଭିତରେ କି ମଧୁଚନ୍ଦ୍ରିକା ଅଛି ୟାକୁ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଆମେ ଯେତେବେଳେ ଗାଁରେ ବୁଲିକି ଦେଖିଲୁ, ତୁରନ୍ତ ଆମ ଟିମ୍ ଆସିଲା ପରେ ବିଜୁ ଜନତା ଦଳର କିଛି ନେତା ତାଙ୍କ ଘରେ ପହଞ୍ଚିଲେ ଏବଂ କିଛି ପୋଲିସ ଅଧିକାରୀ ମଧ୍ୟ ଲୋକାଲ ଥାନାରୁ ଯାଇକି ପହଞ୍ଚିଲେ ଯେ ଏଫ୍ଆଇଆର୍ ଦିଅ ନାହିଁ, କମ୍ପାନୀ ନାଁରେ ଏଫ୍ଆଇଆର୍ ଦିଅ ନାହିଁ। ଏମାନେ କ'ଣ ପାଇଁ କମ୍ପାନୀର ମୁଖପାତ୍ର ହୋଇଛନ୍ତି ସେଟା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ଯେ ପୋଲିସ ଅଫିସର ଆଉ ବିଜୁ ଜନତା ଦଳର ନେତା ଏସ୍କେଏସ୍ ଫାଇନାନ୍ସ, ସିଏସ୍କେ ଫାଇନାନ୍ସଙ୍କର ଓକିଲାତି କ'ଣ ପାଇଁ କରୁଛନ୍ତି? ତାଙ୍କ ନାଁରେ ଏଫ୍ଆଇଆର୍ ନ ହଉ ବୋଲି ସେମାନେ କ'ଣ ପାଇଁ କହୁଛନ୍ତି? ଏଇଟା ସ୍ପଷ୍ଟ ଯେ ଏଇ କମ୍ପାନୀମାନେ ନିର୍ବାଚନ ସମୟରେ ମୋଟା ରକମର ଚାନ୍ଦା ରାଜ୍ୟ ସରକାରଙ୍କୁ ଦେଉଛନ୍ତି, ଶାସକ ଦଳକୁ ଦେଉଛନ୍ତି, ଯାହାଫଳରେ ଶାସକ ଦଳ ଏମାନଙ୍କୁ ସୁରକ୍ଷା ଦେଉଛନ୍ତି। ଇଏ ପୁରା ଯେଉଁ ଘଟଣା ଆଜିକା ଦିନରେ ଓଡ଼ିଶାରେ ଘଟୁଛି ଅତ୍ୟନ୍ତ ନିନ୍ଦନୀୟ, ରାଜ୍ୟ ସରକାରଙ୍କ ନାକ ତଳେ ଘଟୁଛି, ରାଜ୍ୟ ସରକାର ସେଥିରେ ପାର୍ଟନର ସାଜିଛନ୍ତି। ପ୍ରାଇଭେଟ୍ କମ୍ପାନୀ ସାଙ୍ଗେ ରାଜ୍ୟ ସରକାର ପାର୍ଟନର ସାଜିକି ଗରିବ ଲୋକକୁ ଲୁଟୁଛନ୍ତି, ଗରିବ ଲୋକ ପୋକ ମାଛି ଭଳିଆ ଛଟପଟ ହୋଇକି ମରୁଛି। ଏବଂ ମହିଳା ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ମାଧ୍ୟମ କରାହେଇଛି, ମୋହରା କରାହେଇଛି, ତାଙ୍କ ଥ୍ରୁରେ ଋଣ ଦିଆହେଉଛି। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ଏଇଟା ମହିଳା ସଶକ୍ତିକରଣ ନା ମହିଳା ଶୋଷଣ? କେଉଁଭଳି ଭାବରେ ମହିଳାମାନଙ୍କୁ ଏଠି ବ୍ୟବହାର କରାଯାଉଛି? ଏବଂ ଗାଇଡ଼ଲାଇନ୍ସ ତୁରନ୍ତ ରାଜ୍ୟ ସରକାର ପ୍ରସ୍ତୁତ କରନ୍ତୁ ୟା ଉପରେ, କେଉଁ କମ୍ପାନୀ ରେଜିଷ୍ଟର ହୋଇଛି, କେଉଁ କମ୍ପାନୀ ଋଣ ଦେଇପାରିବ, କେତେ ଲୋକଙ୍କୁ ଆଜି ଯାକେ ସେ ଋଣ ଦେଇଛନ୍ତି, ଏ ଗାଇଡ଼ଲାଇନ୍ସ ରାଜ୍ୟ ସରକାର କେତେ ଲୋକ ଓଡ଼ିଶାରେ ମାଇକ୍ରୋ ଫାଇନାନ୍ସ ବିଭିନ୍ନ କମ୍ପାନୀରୁ ନେଉଛନ୍ତି, ଓଡ଼ିଶାରେ କେତେ କମ୍ପାନୀ ଅପରେଟ୍ କରୁଛନ୍ତି, ଯେବେ ଯାକେ ରାଜ୍ୟ ସରକାର ଏତିକି କଥା ସ୍ପଷ୍ଟ ନ କରିଛନ୍ତି, ଗାଇଡ଼ଲାଇନ୍ସ ରେଡି ନ କରିଛନ୍ତି, ଆମେ ଆହ୍ୱାନ ଦେଉଛୁ କୌଣସି ଲୋକ ମାଇକ୍ରୋ ଫାଇନାନ୍ସର ଇନଷ୍ଟଲମେଣ୍ଟ ଭରିବ ନାହିଁ। ଗାଁରେ କିଏ ପଶିକି ଜୋର ଜବରଦସ୍ତି କାହାଠୁ ଟଙ୍କା ଆଦାୟ କରିବ ଆମେ ଦେଖିବୁ। ଗରିବ ଲୋକଙ୍କୁ ଶୋଷଣ କରିବାରେ ଇଏ ନୂଆ ମାଧ୍ୟମ ପାଇଛନ୍ତି ରାଜ୍ୟ ସରକାର, ତୁରନ୍ତ ଗାଇଡ଼ଲାଇନ୍ସକୁ ରେଡି କରନ୍ତୁ। ଗାଇଡ଼ଲାଇନ୍ ରେଡି ନ ହେବା ଯାଙ୍କେ କୌଣସି ଲୋକ କେଉଁ ଇନଷ୍ଟଲମେଣ୍ଟ ଦେବ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଦେଖିବ କେଉଁ ଗାଁରେ କିଏ ପଶିକିରି ଜବରଦସ୍ତି ଟଙ୍କା କାହାଠୁ ଆଦାୟ କରୁଛି, କେଉଁ ମାଧ୍ୟମରେ ଆଦାୟ କରୁଛି। ଆର୍ବିଆଇର ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରୁଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବେଫିକର ରହିଛନ୍ତି। ଏବେ ଯେଉଁମାନେ ଏହି ଘଟଣାରେ ପ୍ରାଣ ହରାଇଛନ୍ତି, ଏବେ ଯାଏଁ ଯେତିକି ଆମ ନଜରକୁ ଆସିଛି, ରାଜ୍ୟ ସରକାର ତାର ଡିଟେଲ ଡକ୍ୟୁମେଣ୍ଟେସନ କରିକିରି ପରିବାର ପିଛା 20 ଲକ୍ଷ ଟଙ୍କା କମ୍ପେନ୍ସେସନ ଦିଅନ୍ତୁ, ସବୁ ଋଣ ଛାଡ଼ କରନ୍ତୁ। ଏବଂ ବେଆଇନ ଭାବେ ଯେଉଁମାନେ ଚଢ଼ା ରେଟ୍ରେ
आरबीआई ठू अधिका रेट रे दिया जाउछि तांका नारे क्रिमिनल प्रोसीडिंग्स करा जाउ से फाइनेंशियल इंस्टीट्यूशन मानक नारे क्रिमिनल प्रोसीडिंग करा जाउ जे कहा कहा कथा रे कहा साहस रे आपण 30% इंटरेस्ट नेबे कोनोसी बहिरे लेखा नाही